ବଲାଙ୍ଗୀର ଟାଉନ୍ ପୋଲିସ ହାତରେ ଧରା ପଡ଼ିଛନ୍ତି ଦୁଇ ଜଣ ବାଇକ୍ ଚୋର। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଟାଉନ୍ ଥାନା ଆଇଆଇସି ବିଶ୍ୱଜିତ ମନବୋଧ। ସୂଚନା ଅନୁସାରେ ଗତ 9 ତାରିଖ ଦିନ ଅପରାହ୍ନରେ ବଲାଙ୍ଗୀର ଲାଲଟିକ୍ରା ନିବାସୀ ସାଫିର ମହମ୍ମଦ ପେଲେସ ଲାଇନ୍ର ମୀନା ଟେଣ୍ଟ ହାଉସ୍ ସାମ୍ନାରୁ ତାଙ୍କ ବାଇକ୍ ଚୋରି ହୋଇଯାଇଥିବା ସମ୍ପର୍କରେ ଟାଉନ୍ ଥାନାରେ ଅଭିଯୋଗ କରିଥିଲେ। ଏହି ମାମଲାରେ ବଲାଙ୍ଗୀର ସହରର କଂସାରିପଡ଼ା ନିବାସୀ ସାଲୁ ଓରଫ ସମୀର ଖାନ ଏବଂ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବଉଲସିଂହା ଗାଁର ସିପୁନ ଓରଫ ଶିଶିର ପ୍ରଧାନଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅଭିଯୁକ୍ତମାନଙ୍କଠାରୁ ଚୋରି ଡିସ୍କଭର 100 ବାଇକ୍ ମଧ୍ୟ ଜବତ କରିଛି। ତେବେ ଗିରଫ ଦୁଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନାରେ କୁହାଯାଇଛି।